ବରୁଣ ରୁଦ୍ର ଦେବତା ଆଦିତ୍ୟ ବସବ ରୁଦ୍ରମ ସଦୈବଂ ସବେତୃକା ଶଙ୍ଖେ ତିଷ୍ଠନ୍ତି ବିପେନ୍ଦ୍ରମ ତସ୍ମା ସଙ୍ଗମ ପ୍ରଭୁ ଜୟେତ ତ୍ୱଂ ପୁରା ସାଗରତ୍ମନଂ ବିଷ୍ଣୁନାଂ ବିଦୃଦ କରୁ ନିର୍ମିତ ସର୍ବଦେବସ୍ୟ ପାଞ୍ଚଜନ୍ୟଂ ନମସ୍ତୁତେ ଓଂ ବିଷ୍ଣୁନମଃ ଦେହିତ୍ୟାଦି ଏବଂ ପ୍ରଭୁକ୍ତ ଗାୟତ୍ରୀ ଦେବୈ ଓଂ ସବିତା ପ୍ରସୂତ ଦେବ୍ୟ ଆପନନ୍ତୁ ତନୁ ଦୁର୍ଗାୟ ତ୍ୱୟ ବଳୟ ବର୍ଚ୍ଚ ସ୍ୱାହା ଇଦଂ ସାବିତ୍ରୀ ଦେବୈ ଓଂ ମୂଢ଼ନାମାଗ୍ନେ ନମଃ ମାମା ହୋଇଆ ମୃତ୍ରାଗଚ ଓଂ ପୂର୍ଣ୍ଣାଦର୍ବି ପରାପଦ ଜୀବନ୍ନା ପୁନରାପଦ ସ୍ନେହ ବିକିରଣ।